ଶୁଭ ସକାଳ ପିଲାମାନେ। ପୁଣି ତୁମକୁ ଆମ ଯେଉଁ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ। ଗତ ଇଏରେ ଆମେ ପଢ଼ି ଦୁଇଟା କ୍ୱେଶ୍ଚିନ୍ ଆଲୋଚନା କରିଥିଲେ, ହେଲା, ଦୁଇଟା ପ୍ରଶ୍ନ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଉ ଦୁଇଟା ବିଷୟ ଆମ ଦେଖ ଆମେ କ'ଣ ପଢ଼ୁଛେ। ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରୁଛେ, ଠିକ୍ ଅଛି? ତ ଏଇଠି ଦେଖ, ଆମେ ଗତ ମନେ ପକାଇ ଦିଅ ଟିକେ ଯେ ଗତ ଥର ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ? ଦୁଇଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ଗୋଟିଏ ହେଲା ଅସଜଡ଼ା ବାକ୍ୟକୁ ସଜେଇକି ଆମେ ଲେଖିବା ଏବଂ ବାକ୍ୟ ଗଠନ କରି ଶିଖିବା। ତମେ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି ତମେ ଖାତାରେ ଲେଖିଥିବ, ହେଲା? ସେ ଖାତାରେ ଲେଖିବ, ପଢ଼ିବ ସବୁଦିନ। ଆଉ ଗୋଟିଏ କଥା ଦେଖ ପିଲେ, ଆମେ ଯେତେବେଳେ ବି ମାନେ ଏଇ କ୍ୱେଶ୍ଚିନ୍ କିମ୍ବା ଆମର ପ୍ରଶ୍ନ ଆଲୋଚନା ଆମେ କରୁଛେ, ବହିର ପ୍ରଶ୍ନ ଆଲୋଚନା କରୁଛେ, ତା କରିବା ବା ଲେଖିବା ତା ପୂର୍ବରୁ ତମେ କ'ଣ ବିଷୟ କ'ଣ କରିବ ନା ବିଷୟଟିକୁ ଭଲ ଭାବରେ ଆଗ ଟିକେ ପଢ଼ି ନେବ। ପଢ଼ିଦେଲା ପରେ କ'ଣ ହୁଏ ନା ଆମର ସବୁ କଥା ଗୁଡ଼ିକ ମନେ ପଡ଼ିଯାଏ। ତ ଆଜି ବି ଆମେ ସେମିତି ମନେ ପକାଇବା, ବିଷୟଟିକୁ ମନେ ପକାଇବା, ପ୍ରସଙ୍ଗଟିକୁ ମନେ ପକାଇବା। ଆଉ ତାପରେ ଆମେ ଦୁଇଟା ଆଜି ପ୍ରଶ୍ନ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ଦୁଇଟା ଯାକ ଆମେ ଆଜି ଆଲୋଚନା କରିଦେବା। ଆଉ ତମେ ଭଲ ଭାବରେ ଜାଣିଗଲା ପରେ ପୁଣି ସେଟାକୁ ଖାତାରେ କ'ଣ କରିବ? ଲେଖିବ, ଠିକ୍ ଅଛି? ତ ଆରମ୍ଭ କରିଦେବା। ଦେଖ, ଆଜି ଆମର ଅଛି କଥାଟି କିଏ କହିଛି ଏବଂ କାହିଁକି କହିଛି। ଆମେ କେତୋଟି ବାକ୍ୟ ଦିଆହେଇଛି ଯେ ଏଇ ବାକ୍ୟଟିକୁ, ଆମ ପ୍ରଶ୍ନ ହେଲା ଏଇ ବାକ୍ୟ ଗୋଟେ ଯେଉଁ ଦିଆହେଇଛି, ସେ ବାକ୍ୟ ଏଇ କଥାଟିକୁ କିଏ କହିଛି ଏବଂ କାହିଁକି କହିଛି, ହେଲା? ତ ଆମେ ବିଷୟଟିକୁ ପଢ଼ିଛେ, ବୁଝିଛେ, ହଁ। ଆଉ ଏବେ ବି ଯେତେବେଳେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ବହିର ସବୁ କଥାକୁ ମନେ ପକାଇବା, ବିଷୟଟିକୁ ମନେ ପକାଇବା, ହେଲେ ମାନେ ଆମର ଏଇଟା ଆସିଯିବ କିଏ କ'ଣ ପାଇଁ କହିଛି ଆଉ ଏ କଥାଟି କିଏ କହିଛି। ତ ଦେଖ ପିଲେ, ଏଇଟା ଆମେ ଏଇଟା ହେଲା ଆମର ପ୍ରଶ୍ନ, ହେଲା? ତଳ କଥା ଗୁଡ଼ିକ କିଏ କାହିଁକି କହିଛି, ହେଲା? ତ ଆମେ ଏଇଟାକୁ ଆଲୋଚନା କରିବା, ଠିକ୍ ଅଛି? ତ ଏବେ ଦେଖ, ମୋତେ ଶୀତ ଋତୁ ଭାରି ଭଲ ଲାଗେ। ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। ମନେ ପକାଅ, ଏଇଟା ଶୀତ ଋତୁ କିଏ କହିଥିଲା? ଶୀତ ଋତୁଟି ମାନେ ଯେଉଁ ନାତି ନାତୁଣୀ ଆଉ ଜେଜେଙ୍କ ଭିତରେ ଆମର ଏଇ ବିଷୟଟି ଥିଲା। ଜେଜେ ପଚାରିଛନ୍ତି ତମକୁ କେଉଁ କେଉଁ ଋତୁ ଭଲ ଲାଗେ, ସେତେବେଳେ ତାଙ୍କ ନାତି ନାତୁଣୀ ମାନେ କେଉଁ ଋତୁ ଭଲ ଲାଗେ ସେ କଥା କହିଥିଲେ, ମନେ ପଡ଼ୁଛି? ତ ଏଇ ଯେଉଁ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, ଏଇ କଥାଟି କିଏ କହିଥିଲା? ଏ କଥାଟି ମିଟୁ କହିଥିଲା। ତାହେଲେ ଆମେ ଏବେ ଜାଣିବା ଯେ ମିଟୁ କହିଥିଲା, କିନ୍ତୁ କାହିଁକି କହିଥିଲା, କ'ଣ ପାଇଁ ତାକୁ ଏଇ ଋତୁଟି ଭଲ ଲାଗିଥିଲା? ତ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, ଏ କଥାଟି ମିଟୁ କହିଛି କାରଣ ଏ ଋତୁରେ ବର୍ଷା ନଥାଏ, ହେଲା କି ଗରମ ମଧ୍ୟ, ଗ୍ରୀଷ୍ମ ଯେଉଁ ଖରାଟା, ଖରା ନଥାଏ, ଗରମ ମଧ୍ୟ ନଥାଏ, ହଁ, ଗରମ ଲାଗିନଥାଏ। ଆଉ ବିଲରୁ ନାନା ପ୍ରକାରର ପନିପରିବା ମିଳିଥାଏ। ତାପରେ ଶୀତ ଋତୁରେ ମଧ୍ୟ ଅନେକ ପର୍ବପର୍ବାଣୀ ଥାଏ, ଯେଉଁଟାକି ପୁନେଇ ପର୍ବ, ସେଟା ମଧ୍ୟ ପାଳନ କରାଯାଏ। ତମେ ସେଟା ମଧ୍ୟ ଲେଖିବ, ହେଲା? ତେଣୁ ମାନେ ୟାର କାରଣଟା ଜାଣିଲ, ମିଟୁ କାହିଁକି ଭଲ ଲାଗିଲା ଏବଂ କ'ଣ ମାନେ ଏଇ ଋତୁଟିକୁ ଭଲ ତାକୁ କାହିଁକି ଲାଗିଲା ତାର କାରଣ ଜାଣିଲ। ତାପରେ ଦେଖ, ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ, ଏ କଥାଟି କିଏ କହିଛି? ବର୍ଷା ଋତୁ ମନେ ପକେଇ ଦିଅ, ବର୍ଷା ଋତୁଟି କିଏ କହିଥିଲା? ପ୍ରଥମେ ପ୍ରଥମେ ଆମେ ପ୍ରଥମ ଇଏରେ ପଢ଼ିଥିଲେ, ଏ କଥାଟି ମିତା କହିଛି, ଠିକ୍ ଅଛି? ଏ କଥାଟି ମିତା କହିଛି। ମିତା କାହିଁକି କହିଛି? କ'ଣ ପାଇଁ ବର୍ଷା ଋତୁ ତାକୁ ବହୁତ ଭଲ ଲାଗେ? ମନେ ପକେଇ ଦିଅ ଟିକେ। ବର୍ଷା ଋତୁଟି କ'ଣ ଥାଏ? ପ୍ରଚୁର ପରିମାଣରେ ଆମେ ପାଣି ପାଉ, ହେଲା? ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ଗଛଲତାରେ ପୃଥିବୀ ରାଣୀ ହସେ, ପୁରା ସୁନ୍ଦର ଦେଖାଯାଏ ପରିବେଶ। ଆଉ କ'ଣ ହୁଏ ନା ବାଡ଼ି ବଗିଚାରୁ ମଧ୍ୟ ବହୁତ ବହୁତ ପନିପରିବା ଆମର ମିଳେ। ତ ସେ ଏ ମୋତେ ବର୍ଷା ଋତୁଟି ଭଲ ଲାଗେ, ଏ କଥାଟି ମିତା, ଏମିତି ଲେଖିବ, ହେଲା? ଏ କଥାଟି ମିତା କହିଛି। ବର୍ଷା ଋତୁରେ ପ୍ରଚୁର ପାଣି ମିଳେ, ନୂଆ ନୂଆ ଗଛଲତାରେ ପୃଥିବୀ ଖୁବ୍ ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳେ, ହେଲା? ତାପରେ ଆସିଲା ଆଉ ଗୋଟିଏ ପ୍ରଶ୍ନ, ମାନେ ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏ କଥାଟି କିଏ କହିଛି ଏବଂ କାହିଁକି କହିଛି ଜାଣିବା, ଠିକ୍ ଅଛି? ତ ଏ କଥାଟି କିଏ କହିଥିଲା, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ? ମନେ ପକେଇ ଦିଅ, ଏ କଥାଟି ଜେଜେ କହିଥିଲେ, ହେଲା? ଜେଜେ କହିଥିଲେ। କାହିଁକି କହିଥିଲେ? କ'ଣ ପାଇଁ ସେ କହିଥିଲେ ଯେ ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ? କାହିଁକି ନା ସବୁ ଋତୁ ସବୁ ମାସରେ ଆମର ମାନେ ଉପକାରୀ ଥାଏ। ସବୁ ଋତୁ ଉପକାରୀ, ଆମ ଉପକାରରେ, ସବୁ ଋତୁ ଆମର ଉପକାରରେ ଆସିଥାନ୍ତି ଏବଂ ଆମେ 12 ମାସରେ ବିଭିନ୍ନ ମାନେ ପର୍ବପର୍ବାଣୀ ପାଳନ ହେଇଥାଏ ଆଉ ସୁନ୍ଦର ମାନେ ଗୋଟେ ପ୍ରଭାବ ପଡ଼ିଥାଏ ସବୁ ଋତୁ ସବୁ ମାସରେ। ତେଣୁ ତାଙ୍କୁ ବହୁତ ଭଲ ଲାଗେ। ତ ଏଇଟା ଜେଜେ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏଇ କଥାଟି ଜେଜେ କହିଲେ କାରଣ ସବୁ ଋତୁ ଆମର ଉପକାର କରିଥାଏ। ହେଲା, ତମେ ଆହୁରି ବି ଲେଖିବ। ତାପରେ ଆଉ ଶେଷଟି ଦେଖ, ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। ଗ୍ରୀଷ୍ମ ଋତୁଟି ମୋତେ ଭଲ ଲାଗେ, ଏଇ କଥାଟି କିଏ କହିଥିଲା? ମାଧବୀ। ଶେଷରେ ସେ କହିଥିଲା, ମାଧବୀ କହିଥିଲା ଯେ ମୋତେ ଯେଉଁ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କାହିଁକି ଭଲ ଲାଗେ ନା ଗ୍ରୀଷ୍ମ ଋତୁ ମୋତେ ବହୁତ ଭଲ ଲାଗେ କାରଣ ଦେଖ ଏଠି ସେ କଥାଟି ମାଧବୀ କହିଛି, ଏ ଋତୁରେ କାଦୁଅ ନଥାଏ, ଶୀତ ନଥାଏ, ଚାରିଆଡ଼ ସଫା ଦେଖାଯାଏ ଆଉ ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହେଇଥାଏ। ଖରା ପାଇଁ ହିଁ ବର୍ଷା ହେଇଥାଏ। ମୁଁ ତୁମକୁ ବୁଝେଇଥିଲି, ଆମେ ଯେତେବେଳେ ପାଣି ଆମର ଗ୍ରୀଷ୍ମରେ ନଈନାଳ ପୋଖରୀ କ'ଣ ହୁଏ? ଉତ୍ତପ୍ତ ହେଇଯାଏ। ସେତେବେଳେ ପାଣି ଉପରକୁ ଯାଏ ଆଉ ସେଠି ଖଣ୍ଡ ଖଣ୍ଡ ମେଘ ସୃଷ୍ଟି ହୁଏ ଆଉ ବର୍ଷା ଆକାରରେ ଆମ ପୃଥିବୀରେ ପଡ଼େ। ମୁଁ ଏଇଟା ବୁଝେଇଥିଲି ତୁମକୁ, ହେଲା, ମନେ ପଡ଼ୁଛି? ତେଣୁ ସବୁଠୁ ଏଇ ଯେଉଁ ବର୍ଷା ବା ଏଇ ଖରା ବା ଗ୍ରୀଷ୍ମଟା, ଗ୍ରୀଷ୍ମ ଋତୁଟା ପାଇଁ ହିଁ, ଗ୍ରୀଷ୍ମ ପାଇଁ ହିଁ ବର୍ଷାଟା ହେଇଥାଏ। ଏବଂ ବର୍ଷା ହେଲେ ତ ତମେ ଜାଣିଛ, ନୂଆ ନୂଆ ଗଛ ହେବ, ଫସଲ ହେବ, ହେଲା, ଆମ ଦେଶରେ ମରୁଡ଼ି ପଡ଼ିବନି, ଶସ୍ୟ ହେବ, ଏସବୁ ଆମେ ପଢ଼ିଥିଲେ। ଆଚ୍ଛା, ଏ ଥିଲା ଆମର ପ୍ରଥମ, ଆମେ ଦୁଇଟା ପ୍ରଶ୍ନରୁ ପ୍ରଥମ ପ୍ରଶ୍ନଟି ଆଲୋଚନା କଲେ। ଏବେ ଶେଷ ପ୍ରଶ୍ନଟିକୁ ଆଲୋଚନା କରିବା। ପିଲେ, ଏଇ ଚିତ୍ରଟିକୁ ଦେଖିଦିଅ ତ। ଏଇ ଚିତ୍ରଟିକୁ ଦେଖୁଛ? ଏଇ ଚିତ୍ର ଦେଖ, ଏଠି କ'ଣ ଦେଖୁଛ? କ'ଣ ଦେଖୁଛ ଚିତ୍ରରେ? ହଁ, ବର୍ଷା ଏଠି ଗୋଟେ ଦେଖୁଛ। ଆମେ ଏଇ ଚିତ୍ରକୁ ଦେଖିକି ଏବେ କ'ଣ କହିବା? ଚିତ୍ରଟିକୁ ଦେଖ, 6 ନମ୍ବରରେ ଅଛି, ଚିତ୍ର ଦେଖି ଚିତ୍ର ବିଷୟରେ କିଛି ଲେଖିବା। ହେଲା, ଚିତ୍ର ଦେଖି ଚିତ୍ର ବିଷୟରେ କିଛି ଲେଖିବା। ପିଲେ ଦେଖ, ଆମେ ଚିତ୍ରଟି ତମେ ଦେଖିଲ, ସେଇ ଚିତ୍ରଟି କୋଉ ଉପରେ ଥିଲା? ବର୍ଷା ଋତୁର ଦୃଶ୍ୟଟା ଥିଲା, ହଁ କି ନାଇଁ? ଦେଖିଦିଅ ତମ ବହିଟାକୁ, ବହିଟାକୁ ଖୋଲ, ବହିର 6 ନମ୍ବରଟାକୁ ଦେଖିଦିଅ। ସେ ଚିତ୍ରରେ ଅଛି ବର୍ଷାରେ କେମିତି ବର୍ଷା ଅଳିରୁ ପାଣି ପଡ଼ୁଛି, ସେ ଅଳିରୁ ଝରୁଥିବା ପାଣି ତଳେ ବହି ଯାଉଛି ଆଉ ସେ ବହି ଯାଉଥିବା ପାଣିକୁ ଦେଖି ପିଲାଟି କ'ଣ ଇଚ୍ଛା କରିଛି? ତମେ ପଢ଼ିଥିବ ତମର ଯେଉଁ ଭାସିଯା ମୋର, ଆମେ ପଢ଼ିଥିଲେ ପୂର୍ବରେ ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ମନେ ପଡ଼ୁଛି ତ? ସେଥିରେ ପିଲାମାନେ ବା ତମେ ମାନେ ବି ବର୍ଷା ପାଣି ଯେଉଁ ବହି ଯାଉଥାଏ ସେଥିରେ ତମେ କ'ଣ କର ନା କାଗଜର ଡଙ୍ଗା ତିଆରି କରିକି ସେଠି ବସେଇଥାଅ। ପୂର୍ବ ଆମେ ପଦ୍ୟରେ ଏଇ ପାଠଟିକୁ, ପଦ୍ୟଟିକୁ ଆମେ ପଢ଼ିଥିଲେ, ସେଥିରେ ଏଇ ଦୃଶ୍ୟଟି ମଧ୍ୟ ଥିଲା। ତେଣୁ ଆମେ ସେଇଟାକୁ ମନେ ପକେଇକି ପୁଣି ଏଠି ଲେଖିଦେବା। ଦେଖ, ଏଠି ଲେଖା ହେଇଛି ପିଲା, ଦେଖ, ଏହା ଏକ ବର୍ଷା ଋତୁର ଦୃଶ୍ୟ। ତମେ ଏଇଟାକୁ କ'ଣ କରିବ? ଖାତାରେ ତମର ଲେଖିବ, ଏହା ଏକ ବର୍ଷା ଋତୁର ଦୃଶ୍ୟ। ଅଳିରୁ ବର୍ଷା ପାଣି ଝରି ତଳେ ପଡ଼ୁଛି। ବର୍ଷା ପାଣି ବହି ଯାଉଥିବା ଦେଖି ପିଲାଟି ମନ ଖୁସିରେ ସେଇ ପାଣିରେ କାଗଜ ଡଙ୍ଗା ଭସାଉଛି। ହେଲା ତ? ତମେ ବି ଯଦି ଚାହିଁବ ନିଜେ ଅଲଗା ପ୍ରକାରର ବି ଲେଖିପାରିବ। ହେଲା, ଆଉ ଯଦି ତମେ ଏଇଟାକୁ ଦେଖିଦିଅ ଟିକେ, ବ୍ଲାକବୋର୍ଡ଼ରେ ଯାହା ଲେଖା ହେଇଛି ଟିକେ ଭଲସେ ଦେଖିଦିଅ, ଏମିତି ତମେ ନିଜେ ଲେଖିବ। ହେଲା ତ? ଏଇଠି ଆମେ ଆମର ସବୁ ସୁନ୍ଦର ବିଷୟଟିର ବିଷୟଟି ବି ସରିଲା, ଆମର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କଲେ। ହେଲା, ତମେ ଏବେ କ'ଣ କରିବ ନା ଖାତାରେ ଏଇସବୁ ପ୍ରଶ୍ନ ଉତ୍ତର ଲେଖିବ। ପ୍ରଶ୍ନ ଉତ୍ତର ଲେଖିକି ତାକୁ ମନେ ରଖିବ। ଆସନ୍ତା କ୍ଲାସ୍ରେ ଆମେ କ'ଣ କରିବା ନା ନୂଆ ଗୋଟିଏ ବିଷୟ ଆରମ୍ଭ କରିବା। ହେଲା ତ? ଆଜି ଆମର ଏସବୁ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ଯେଉଁ ବହିର ସେଇଟା ଶେଷ ହେଲା। ଆଜି ପାଇଁ ଏତିକିରେ ରଖିବା। ଧନ୍ୟବାଦ।